ଦଶମ ପିଲା ଦଶମ ପିଲା ଧମକ ଦେଲେ ଦୁଇଶହ ଚାରିଶହ ପିଲା ଆଣି ଠିଆ କରିକି ପରୀକ୍ଷା ବାତିଲ କରିବେ। ତମେ ପାଞ୍ଚଶହ କଲେଜର ଧମକ ଦଉଛୁ, ସରକାର ଖୋଲା ଧମକ ଆମକୁ ଚିନ୍ତା କରିପାରନ୍ତି। ପାଞ୍ଚଶହ କଲେଜରୁ ପିଲା ମିନିମମ୍ ପାଞ୍ଚ ହଜାର ପରେ ତମେ ଏଇଟା ଖୋଲା ଧମକ ନେଇପାରନ୍ତି। ଆଉ ଗୋଟେ କଥା, ଦଶମ ପିଲାଙ୍କ ପାଇଁ କ୍ୟାନସଲ ହେଲା। ଆଉ ଗୋଟେ କଥା ଯେ କହୁଛନ୍ତି ଯେ ଦଶମ ପିଲା ଷ୍ଟ୍ରାଇକ୍ କଲେ ବୋଲି ଆମେ ଷ୍ଟ୍ରାଇକ୍ କରୁଛେ, ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦଶମ ପିଲାଙ୍କ କ୍ୟାରିୟର ମାନେ ମାନେ ସେମାନଙ୍କର ସେମାନେ ପିଲାଙ୍କୁ କରୋନା ହଉନି, ଆମକୁ କରୋନା ହେଇଯାଉଛି, ୟାର ମାନେଟା କ'ଣ? ମାନେ ଆମେ ଏକ୍ଜାମ ଦବୁ, ଆମ କ୍ୟାରିୟରଟା ପୁରା ଲସ୍ ହବ ଟୁ ଇୟର। ତାଠୁ ଭଲ ଗଭର୍ଣ୍ଣମେଣ୍ଟ କ୍ୟାନସଲ କରିକିରି ଆମ ପାଇଁ କିଛି ଅଲଗା ଡିସିସନ ନଉ। ପ୍ରୋବ୍ଲେମ ଏଇଆ ଯେ ଆମର ଯେତେବେଳେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା ସେକେଣ୍ଡ ଇୟରର, ସେତେବେଳେ ସବୁ ପିଲା ଅନଲାଇନ୍ କ୍ଲାସ୍ କରିନାହାନ୍ତି, କାହିଁକିନା ସବୁ ପିଲାଙ୍କ ପ୍ୟାରେଣ୍ଟସ୍ ଫୋନ୍ ଆଫୋର୍ଡ କରିପାରୁନାହାନ୍ତି, କିଏ ଗାଁରେ ରହୁଛି, ପିଲାଙ୍କ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ପିଲା ସମସ୍ତେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ତ ସେମାନେ ପାଠ ପଢ଼ିଲେ କେତେବେଳେ? ଅଫ୍ଲାଇନ୍ କ୍ଲାସ୍ ଯେତେବେଳେ ହେଲା ସେତେବେଳେ ତିନି ମାସର କ୍ଲାସ୍ ହେଲା, ଶହେ ଦିନେ କୋର୍ସ କମ୍ପ୍ଲିଟ୍ ହେବ, ଠିକ୍ ଅଛି। ତାପରେ ଗଭର୍ଣ୍ଣମେଣ୍ଟ ନିଜେ କହିଥିଲେ ଯେ ପ୍ୟାରେଣ୍ଟସ୍କୁ ଅଣ୍ଡରଟେକିଂ ଆଣିକି ପିଲାମାନେ କ୍ଲାସ୍ କରନ୍ତୁ ବୋଲି। ସବୁ ପ୍ୟାରେଣ୍ଟସ୍ କରୋନା ଟାଇମ୍ରେ ପିଲାମାନଙ୍କୁ କ'ଣ ଛାଡ଼ିବେ କ୍ଲାସ୍ କରିବା ପାଇଁ? କେବେ ବି ଛାଡ଼ିବେନି। ତ ଯେତିକି ପିଲା କଲେଜ ଆସିଥିଲେ ତ ସେଥିରେ କ'ଣ ସଫିସିଏଣ୍ଟ? ଆମ କଲେଜରେ ଆମର ତିନି ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି କି ପାଞ୍ଚ ଲକ୍ଷ ପିଲା ପାଠ ପଢ଼ୁଛନ୍ତି। ସବୁ ପିଲା ଯେତେବେଳେ ଏକ୍ଜାମ୍ ଦେଲା ପରେ ଫେଲ୍ ହେବେ, ସେତେବେଳେ ତାଙ୍କ ମାନସିକ ଚାପ କ'ଣ ରହିବ? ଯେତେବେଳେ ପିଲାମାନେ ସୁଇସାଇଡ୍, ସ୍ୱାଭାବିକ ପରିସ୍ଥିତିରେ ତ ପିଲାମାନେ ସୁଇସାଇଡ୍ କରିଦିଅନ୍ତି, ଯେତେବେଳେ ଦୁଇ ବର୍ଷ ତାଙ୍କର ୱେଷ୍ଟ ହେଇକି ପୁରା ୱେଷ୍ଟ ହେଇଯିବ, ପିଲାମାନେ ତ ସୁଇସାଇଡ୍ର ହାର ବହୁତ ବଢ଼ିବ, ଅଲରେଡ଼ି ପିଲା ସୁଇସାଇଡ୍ କରୁଛନ୍ତି ବି। ତ ଏକ୍ଜାମ୍ କ୍ୟାନସଲ୍ କ'ଣ ପାଇଁ ନହୁଁ? ଆମେ ଚାହୁଁଛୁ ଏକ୍ଜାମ୍ଟା କ୍ୟାନସଲ୍ ହଉ ବୋଲି, ପିଲା ତ ପଢି ନାହାନ୍ତି ନା, ତ ଏକ୍ଜାମ୍ କ୍ୟାନସଲ୍ କଲେ ପ୍ରୋବ୍ଲେମ୍ କ'ଣ? ପିଲାଙ୍କ ଟୁ ଇୟର୍ କ'ଣ ପାଇଁ ୱେଷ୍ଟ ହବ? କହିକି ଯାଇଥିଲୁ କିନ୍ତୁ ସରକାର ଆମ ଦାବି କିଛି ବି ପୂରଣ କଲେନି। ତାଙ୍କ ଜୀବନ ଜୀବନ ଆମ ଜୀବନ ପାଣି ପବନ, ତ ଏହାର ଜବାବ ସରକାର ଦିଅନ୍ତୁ। ମୁଁ ଏବେ ହିଁ ଜବାବ ଚାହୁଁଛି, ଆଜି ଯଦି ଶୁଣ ସାଇଲେଣ୍ଟ ରହ, ଟିକେ ସାଇଲେଣ୍ଟ ରହ। ଯଦି ଆମର ଆଜି ସରକାର ଦାବି ନ ଶୁଣନ୍ତି, ଆଗକୁ ଏହି ଦାବିକୁ ନେଇ ତୀବ୍ର ରୂପ ନେବାକୁ ଯାଉଛି। ଷ୍ଟୁଡେଣ୍ଟ ପ୍ରତ୍ୟେକ ଜିଲ୍ଲାର ପିଲା ଆସି ଠିଆ ହେଇଛନ୍ତି। ଗୋଟେ ଜିନିଷ କହୁଛି, ଯଦି ଆପଣଙ୍କୁ ତିନି ମାସ ଦିଆଯାଉଛି, ଆପଣ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେଇପାରିବେ ତ? ଆଉ ଯଦି ତା'ଦେହରୁ ଚାଳିଶ ଦିନ ଛୁଟି ଦିଆଯାଉଛି, ପଚାଶ ଦିନରେ ଡେଲି ଗୋଟେ ଗୋଟେ ଆମର ଚାପ୍ଟର ସାରିକି ଏକ୍ଜାମ୍ ଦେଇପାରିବେ ତ? ତାହେଲେ ଆମେ ଦେବୁ, ଆମେ ଆଜି ପ୍ରତ୍ୟେକ ପିଲା ପାସ୍ ନକଲେ ଆମେ ଲେଖିବୁ। ଯଦି ସେ କହୁଛନ୍ତି ତାଙ୍କର କିଛି ଅପସନ୍ ନାହିଁ, ସେ କିଛି କହିପାରିବେ ନାହିଁ, ସେ କିଛି ବୁଝେଇ ପାରିବେ, ଆମର ଦାବି ରହୁଛି ଇସ୍ତଫା ଦିଅନ୍ତୁ। ଆଗକୁ ଯଦି ଆଜି ନ ଶୁଣିଲେ ଆଗକୁ ତୀବ୍ର ରୂପ ନେବାକୁ ଯାଉଛି। ସତ୍ୟଜିତ ରହିଲି, ବର୍ତ୍ତମାନ ସୁଦ୍ଧା ଆମ ସହିତ ଓଡ଼ିଶାରେ 258 କଲେଜ କଣ୍ଟାକ୍ଟ ଅଛନ୍ତି, ତ 258 କଲେଜ ଆମ ସହିତ ଅଛନ୍ତି, ଆଗକୁ ଏହାର 500 କଲେଜ ଆମ ସହିତ ରହିବେ, ତ ସମ୍ଭାଳି ପାରିବେ ତ ସରକାର? ଜିନ୍ଦାବାଦ।